ଆଜି ହେଉଛି ପଣା ସଂକ୍ରାନ୍ତି ଆଉ ତା ସହିତ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଢେର ସାରା ଶୁଭକାମନା। କୋଉ ସବୁ ପଣା ପିଇଛି ଚାଲନ୍ତୁ ଦେଖିବା। ପ୍ରଥମେ ତ ଗୋମାତାଙ୍କୁ ଖାଇବାକୁ ଦେଲି, ତାପରେ ପାଣି ପିଇବାକୁ ଦେଲି। ପ୍ରଥମ ପଣା ପିଇବା ଆରମ୍ଭ ହେଇଥିଲା ଘରେ ପୂଜା ହେଇଥିବା ପଣା। ତାପରେ ଆଉ କୋଉ କୋଉ ପଣା ପିଉଛି ଆଗକୁ ଦେଖିବା। ଆଜି ସଂକ୍ରାନ୍ତି ପାଇଁ ପୁରା ସାତ୍ବିକ ଭୋଜନ ବନିଥିଲା। ବାଡ଼ିଆ ଡାଲମା ସହିତ ଆମ୍ବ ଖଟା ଆଉ ଭଜା, ମୋର ତ ମନପସନ୍ଦ ଖାଇବା। ଖାଇବା ସରିବା ପରେ ଟିକେ ଶୋଇଯାଇଥିଲି। ଏବେ ଯୋଉ ପ୍ରବଳ ଗରମ ଲାଗୁଛି, ଉଠିବା ପରେ ଥଣ୍ଡା ଥଣ୍ଡା ପିଇବାକୁ କିଛି ଇଚ୍ଛା ଥିଲା। ସେଥିପାଇଁ ଲସି ବନେଇବାରେ ଲାଗିଗଲି। ଲସି ବନେଇବା ବହୁତ ସହଜ ଆଉ ବହୁତ ଟେଷ୍ଟି। ମତେ ତ ଲସି ବନେଇବାକୁ ଆଉ ପିଇବାକୁ ବହୁତ ଭଲ ଲାଗେ। ଲସିର ମେନ୍ ପ୍ରୋସେସ ଷ୍ଟାର୍ଟ ହେଲା, ମାନେ ଗାର୍ନିସିଂ। ଏଇଟା ହରଲିକ୍ସ ଚକୋଲେଟ ବିସ୍କିଟ ମିଲ୍କ ପାଉଡର, ତା ସହିତ ନଡ଼ିଆ। ଲସି ତ ମୁଁ ସମସ୍ତଙ୍କ ପାଇଁ ବନେଇଥିଲି, ସମସ୍ତେ କହିଲେ ବହୁତ ଟେଷ୍ଟି ଥିଲା। ତାପରେ ବୋଉ ବେଲ ପଣା ବନେଇଥିଲା ନଡ଼ିଆ ପକେଇକି, ବହୁତ ବଢିଆ ଥିଲା। ପଣା ସଂକ୍ରାନ୍ତିରେ ଗାଁରେ ବି ପଣା ବନେ, ଆଉ ସେଇ ପଣାକୁ ଗାଁରେ ସମସ୍ତଙ୍କ ଘରେ ବଣ୍ଟାଯାଏ। ପଣା ବି ବହୁତ ବଢିଆ ଥିଲା। ରହୁଛି, ଦେଖା ହବ ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।